ଜୟ ଶ୍ରୀକୃଷ୍ଣ। ଯଦି କେହି ତୁମର ଅପମାନ କରେ ତ ତୁମେ କ'ଣ କରିବ, ଆସନ୍ତୁ ଜାଣିବା। ଆଶୀର୍ବାଦ କେବେ ବି ସାଥ ଛାଡ଼ି ନଥାଏ ଆଉ ଅଭିଶାପ କେବେ ବି ପିଛା ଛାଡ଼ି ନଥାଏ। ମଣିଷ ଭଲ କର୍ମ କଲେ ତାକୁ ଭଲ ଫଳ ମିଳିଥାଏ ଆଉ ଖରାପ କର୍ମ କଲେ ଖରାପ ଫଳ ମିଳିଥାଏ, କିନ୍ତୁ କର୍ମର ଫଳ ନିଶ୍ଚିନ୍ତ ଭୋଗ କରିବାକୁ ପଡ଼ିଥାଏ ମଣିଷକୁ। ଦେଖେଇ ହେବାରେ କେବଳ ମଣିଷ ଖୁସି ହେଇଥାନ୍ତି, କିନ୍ତୁ ଭଗବାନ ତ କେବଳ ନିର୍ମଳତା ଦେଖିଥାନ୍ତି, ଆମ ମନ ଭିତରର ସ୍ୱଚ୍ଛତାକୁ ଦେଖିଥାନ୍ତି। କେବଳ ପଇସାରେ ଜଣେ ବ୍ୟକ୍ତି ଧନୀ ହୋଇନଥାଏ। ଧନୀ ତ ସେହି ହେଇଥାଏ ଯାହାର ଭଲ ଚିନ୍ତାଧାରା, ଯାହାର ଭଲ ବିଚାରଧାରା ଥାଏ, ଯାହାର ବୁଝିବାର ଶକ୍ତି ଥାଏ ଆଉ ଯାହା ତୁଣ୍ଡରେ ସବୁବେଳେ ମଧୁର ବଚନ ଥାଏ। ସେ ଧନୀ ହେଉ କିମ୍ବା ଗରିବ ହେଉ, ପଶୁ ହେଉ କିମ୍ବା ପକ୍ଷୀ ହେଉ, ସମସ୍ତଙ୍କ ପ୍ରତି ତାର ଆଚରଣ, ବ୍ୟବହାର ଏବଂ ହୃଦୟରୁ ଭଲ ପାଇବା ଥାଏ ଆଉ ସେହି ବ୍ୟକ୍ତି ହିଁ ସବୁବେଳେ ଭଗବାନଙ୍କର ନିକଟତର ହୋଇଥାଏ। ଲୋକଙ୍କ ମୁହଁ ବନ୍ଦ କରିବା ଅପେକ୍ଷା ନିଜର କାନ ବନ୍ଦ କରିଦିଅନ୍ତୁ ନା, ଦେଖିବେ ଜୀବନ କେତେ ସୁନ୍ଦର ହେଇଯିବ। ସତରେ ବାଣୀରେ ବହୁତ ଶକ୍ତି ଅଛି। ମିଠା କଥା କହୁଥିବା ଲୋକର ଲଙ୍କା ବି ବିକ୍ରି ହେଇଯାଏ, ହେଲେ କଟୁ କହୁଥିବା ଲୋକର ମହୁ ମଧ୍ୟ ବିକ୍ରି ହୋଇନଥାଏ। ଆଉ ଏହା ହିଁ ବାସ୍ତବ ସତ୍ୟ। ଯିଏ ସବୁ ସମୟରେ, ସବୁ ବେଳରେ ତୁଣ୍ଡରେ ମଧୁର ବଚନ ରଖିପାରିଛି, ସେ ସବୁ ଜାଗାରେ ଜିତିପାରିଛି। କେବେ ବି କାହା ଆତ୍ମାକୁ କଷ୍ଟ ହେଲା ଭଳିଆ କିଛି କଟୁ କଥା କୁହନ୍ତୁ ନାହିଁ, କାରଣ ଜଣଙ୍କ ଆତ୍ମାକୁ ବାଧିଲେ ତା ଆଖିରୁ ଯେଉଁ ଦୁଇ ଟୋପା ଲୁହ ଝରିଯାଏ, ସେଇଟା ଆପଣଙ୍କ ପାଇଁ ବହୁତ ବିପଦ ହୋଇଥାଏ। ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି, ହେଲେ ମନେ ରଖନ୍ତୁ, କାହାକୁ କେବେ କଟୁ ବଚନ କୁହନ୍ତୁ ନାହିଁ। ଅନ୍ୟକୁ କଷ୍ଟ ଦେଇ ହାସଲ କରାଯାଉଥିବା ଜିନିଷ ବହୁତ ଅଳ୍ପ ସମୟ ପାଇଁ ହୋଇଥାଏ। କେବେ କାହାକୁ କଷ୍ଟ ଦେଇ ଜୀବନରେ କେବେ ସୁଖ ପାଇବାର ଆଶା କରିବେନି। ଆଉ ଆମ ଜୀବନରେ କେବେ ନିନ୍ଦା ଶୁଣିବା ନିହାତି ଜରୁରୀ, କାରଣ ପ୍ରଶଂସା ଶୁଣିବା ତ କେବେ ଆଗକୁ ବଢ଼ିପାରିବା ନାହିଁ। ମଣିଷ କିଛି ନିନ୍ଦା, ଅପମାନ ଆଉ ଖରାପରୁ ହିଁ କିଛି ଭଲ ଶିକ୍ଷା ପାଇଥାଏ। ଆମର ଏ ଜୀବନଟା ତ ଖଟା, ମିଠା, ରାଗ, ରୁଷା ସବୁ କିଛିକୁ ନେଇକି ତ ହେଇଥାଏ ନା। ସବୁବେଳେ ନିଜ ଉପରେ ଭରସା ରଖନ୍ତୁ ଆଉ ଯିଏ ଆମକୁ ଦୁନିଆକୁ ଆଣିଛନ୍ତି, ସେଇ ଭଗବାନଙ୍କ ଉପରେ ମଧ୍ୟ ଭରସା ରଖନ୍ତୁ। ଦେଖିବେ, ଯେତେ ବି ଦୁଃଖ, କଷ୍ଟ, ଝଡ଼, ଝଞ୍ଜା ଯାହା ବି ଆସୁନା କାହିଁକି, ସବୁକୁ ଆପଣମାନେ ଧୈର୍ଯ୍ୟର ସହିତ ସାମ୍ନା କରିବା ଶିଖିଯିବେ। ଆମେ ଆମ ଅତୀତର ଭୁଲକୁ କେବେ ସୁଧାରି ପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ଆମ ବର୍ତ୍ତମାନର କାମକୁ ସୁଧାରି ଭବିଷ୍ୟତକୁ ସୁନ୍ଦର କରିପାରିବା। ଅତୀତର ଦୁର୍ଘଟଣାକୁ ସବୁବେଳେ ଭୁଲି ଯାଆନ୍ତୁ ଆଉ ସେଥିରୁ ଯେଉଁ ଶିକ୍ଷା ଆପଣଙ୍କୁ ମିଳିଛି, ତାକୁ ସର୍ବଦା ମନେ ରଖନ୍ତୁ ଆଉ ତାକୁ ନେଇ ଭବିଷ୍ୟତ ଗଢ଼ନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ତମକୁ ଯିଏ ଈର୍ଷା କରୁଛନ୍ତି, ତାଙ୍କୁ କରିବାକୁ ଦିଅ, କାରଣ ସେ ଗ୍ରହଣ କରିସାରିଲେଣି ଯେ ତୁମେ ତାଙ୍କଠାରୁ ଶ୍ରେଷ୍ଠ ବୋଲି। ଯେଉଁ ମଣିଷ ସବୁବେଳେ ଭାବିଥାଏ କି ସେ ମୋ ଠାରୁ ଅଧିକା, ମୋ ଠାରୁ ଉଚ୍ଚରେ, ମୋ ଠାରୁ ଶ୍ରେଷ୍ଠ, ସେଇ ମଣିଷ ହିଁ ଆପଣଙ୍କୁ ଅଧିକା ଈର୍ଷା କରିଥାଏ। ଶ୍ରୀକୃଷ୍ଣ ସବୁବେଳେ କୁହନ୍ତି, ଏହି ପାଞ୍ଚଟି ଜିନିଷ ଛାଡ଼ି ଦିଅନ୍ତୁ ନା, ଦେଖିବେ ସବୁବେଳେ ଖୁସିରେ ରହିବେ। ଏକରେ ଅନ୍ୟକୁ ଖୁସିରେ ରଖିବା, ଅନ୍ୟଠାରୁ ଅଧିକା ଆଶା କରି ବର୍ତ୍ତମାନକୁ ଅତୀତରେ ବଞ୍ଚିବା, ନିଜକୁ କାହାଠାରୁ କମ୍ ଭାବିବା ଆଉ ଅଧିକା ଚିନ୍ତା କରିବା। ଜୀବନରେ ଏହି ସବୁକୁ ଯେତେବେଳେ ମଣିଷ ଛାଡ଼ିଦେବ, ତା ଜୀବନରେ ଦୁଃଖ କଷ୍ଟ ଏତେ ଆସିବ ନାହିଁ। ସଦା ସର୍ବଦା ଏହି ଜିନିଷ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ଅନ୍ୟଠାରୁ ଆଶା ରଖିବା, ତାହେଲେ ଆମେ ନିହାତି କଷ୍ଟ ପାଇବା, ଦୁଃଖ ପାଇବା। ଆଉ ଅତୀତକୁ ଯଦି ଆମେ ସବୁବେଳେ ଜାବୁଡ଼ି ଧରି ବସିବା, ତାହେଲେ ଆମେ ଜୀବନରେ କେବେ ଆଗକୁ ବଢ଼ିପାରିବା ନାହିଁ। ଆଉ ଯଦି ସବୁବେଳେ ଅନ୍ୟଠାରୁ ଆମେ ଛୋଟ ବୋଲି ଭାବିବା, ମନେ କରିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ହିଁ ନାହିଁ। ନିଜ ଜୀବନକୁ ନେଇ କେବେ ଉଦାସ ହୁଅନ୍ତୁ ନାହିଁ, କାରଣ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ତୁମ ଭଳି ଜୀବନ ଜିଇଁବା ପାଇଁ ସ୍ୱପ୍ନ ଦେଖନ୍ତି। ଏମିତି ବହୁତ ଲୋକ ବି ଦୁନିଆରେ ଅଛନ୍ତି, ଯିଏ ମୁଠେ ଖାଇବାକୁ ବି ପାଆନ୍ତି ନାହିଁ, ଯିଏ ମୁଠେ ଖାଇବା ପାଇଁ ସଂଘର୍ଷ କରନ୍ତି। ତ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଖୁସି ହୁଅନ୍ତୁ ନା, ଦେଖିବେ ସବୁ କିଛି ବଦଳିଯିବ। ଆଉ ଯଦି କେହି ଆପଣଙ୍କ ଭରସା ଭାଙ୍ଗୁଛନ୍ତି, ବିଶ୍ୱାସ ଭାଙ୍ଗୁଛନ୍ତି, ତ ତାହେଲେ ଆପଣ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେହି ଲୋକ ଆମକୁ ଶିକ୍ଷା ଦିଅନ୍ତି କି କାହା ଉପରେ ଭରସା କରିବା ପୂର୍ବରୁ ବି ଭାବିଚିନ୍ତି କରିବା ଦରକାର। ସବୁବେଳେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ।